ଆପଣଙ୍କ ନାଁ କଲେ ମୋ ନାଁ ପ୍ରଦୀପ କୁମାର ବେହେରା ଆପଣ କେଉଁ କେଉଁ ପକ୍ଷର ଓକିଲ ମୁଁ ତପସ୍ୱିନୀଙ୍କ ଓକିଲ ହଁ କ'ଣ ଏଠି କହିଲେ ଆଜ୍ଞା ଆଜି ଉଭୟ ପକ୍ଷଙ୍କର ଶୁଣାଣି ଆଜି ଅଛି ଯେହେତୁ ମାନ୍ୟବର ଏଷ୍ଟିଜେନ୍ ଗତ ନଅ ତାରିଖରେ ଆମର ଝିଅ ସପକ୍ଷରେ ରାୟ ଦେଇ ସେମାନେ ଦୁଇ ଜଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଡକ୍ଟର ସୁମିତ ନେବା ପାଇଁ ବୋଲି ନିର୍ଦ୍ଦେଶ ଥିଲା କିନ୍ତୁ ସେ ନିର୍ଦ୍ଦେଶକୁ ମାନିବା ଦୂରର କଥା ତା ଘର କାଢ଼ିବା ଦୂରର କଥା ସେଦିନଠାରୁ ସେ ଉଭାନ ହୋଇଯାଇଛନ୍ତି ଆଜି ତାଙ୍କ ଅପରପକ୍ଷ ଓକିଲ ସେ ତାର ଦେହ ଖରାପ ଥିବାର ଗୋଟେ ପିଟିସନ୍ ଦାଖଲ କରିଛନ୍ତି ଏବଂ ଆଜି ଆମର ତିନୋଟି ମୁଖ୍ୟ ଦାବି ରହିବ ପ୍ରଥମତଃ କୋର୍ଟର ଅର୍ଡ଼ର ଭାଇଲେଟ୍ କଲେ ତାଙ୍କ ନାଁରେ ଗୋଟେ କ୍ରିମିନାଲ୍ କେସ୍ କରି ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିବା ପାଇଁ ଗୋଟିଏ ଦୁଇ ନମ୍ବର ରହିଲା ଝିଅ ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି ଭଡ଼ାଘର ରଖିନାହାନ୍ତି କୌଣସି ଦାୟିତ୍ୱ ନେଇନାହାନ୍ତି ତାର ରହିବା ପାଇଁ ତାର ପୈତୃକ ଘରେ ରହିବା ପାଇଁ ଆମର ଦାବି ଜଣାଇବୁ ତୃତୀୟତଃ ଝିଅର ବର୍ତ୍ତମାନ ହଠାତ୍ ଚଳନି ପାଇଁ ଗୋଟେ 50,000 ଟଙ୍କା ମାସିକ ଦେବା ପାଇଁ ଆମର ଦାବି ରହିବ।